ବ୍ରହ୍ମପୁରସ୍ଥିତ ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆଜି ଦଳ ପକ୍ଷରୁ ନୂତନ ଭାବେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରୂପେ ନିଯୁକ୍ତ ହୋଇଥିବା ଡକ୍ଟର ଭଗବାନ ଗନ୍ତାୟତଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ, ଡେପୁଟି ମେୟର ଇ ବିବେକ ରେଡ୍ଡି ସହ ଅନେକ କର୍ପୋରେଟର, ବରିଷ୍ଠ ନେତା ଓ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ସମର୍ଥକମାନେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଆଗାମୀ ଦିନରେ ଦଳକୁ ଅଧିକ ସୁଦୃଢ଼ କରିବା ସହ ଲୋକଙ୍କ ସମସ୍ୟା ପ୍ରତି ସକ୍ରିୟ ଭାବେ କାର୍ଯ୍ୟ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇ କାମ କରିବେ ବୋଲି ଏହି ସଭାରେ ନିଷ୍ପତ୍ତି ନିଆଯାଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋଙ୍କୁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଅର୍ପଣ କରିବି। ସେ ଯେଉଁ ଏଇ ଦଳର ସଂଗଠନକୁ ମୋ ଉପରେ ଭରସା କରି ଭାରତ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ଆଶା ଭରସା ଯେଉଁଟା ରହିଛି, ତାକୁ ପରିପୂର୍ଣ୍ଣ କରିବା ପାଇଁ ମୁଁ ଏବଂ ମୋ ଦଳର ସମସ୍ତ ଲୋକଙ୍କୁ ନେଇ ମିଳିମିଶି କାର୍ଯ୍ୟ କରିବି। ଅତି ଭଲ ହବ। ଏବେ ପଞ୍ଚାୟତ ନିର୍ବାଚନ ମଧ୍ୟ ଯୋଉ ହବ, କିଛି ଅସୁବିଧା ହବ ନାହିଁ। ଯୋଉଠି ଆପଣ ଯିବେ, ଯୋଉ ପଞ୍ଚାୟତକୁ ଯିବେ, ଯୋଉ ସମିତିକି ଯିବେ, ଦେଖିବେ ବିଜୁ ଜନତା ଦଳର କର୍ମୀମାନେ କାମ କରୁଛନ୍ତି। ବିଜୁ ଦଳର କର୍ମୀମାନେ ଆକ୍ଟିଭ ହେଇକି କାମ କରୁଛନ୍ତି। ତେଣୁ ସେ ଆକ୍ଟିଭନେସଟା ପଞ୍ଚାୟତ ଦଳର ଯେତେବେଳେ ପ୍ରକୋପ ପାଇବ, ତାକୁ ନିଶ୍ଚିତ ଭାବରେ ନିର୍ବାଚନ, ସାଧାରଣ ନିର୍ବାଚନରେ ତାର ଆକ୍ଷେପ ହବ ଏବଂ 2027 ନିର୍ବାଚନ। ଫାଟ ତ ସବୁଠି ରହୁଛି। ଘର ଭିତରେ ଗୋଟେ ଘରେ ଥିବା ଯଦି ଦିଟା ପିଲା ଥିବେ କି ତିନିଟା ପିଲା ଥିବେ, ତାଙ୍କ ଭିତରେ ଆଲୋଚନା ହିଁ ଫାଟ ରହୁଛି। ତେଣୁ ଏତେ ବଡ଼ ଦଳ, ମହାନ ଦଳ, ୟା ଭିତରେ ଫାଟ ନିଶ୍ଚିତ ଭାବରେ ରହିବ। କୋଉଠି କାହାର ଟିକେ ଅସୁବିଧା ରହିବ, କୋଉଠି କାହାର ଟିକେ ସୁବିଧା ରହିବ। ତାକୁ ଦୂରୀକରଣ କରିବା ପାଇଁ ସେଇ ଲୋକଙ୍କୁ ନେଇ ଆଲୋଚନା କରି ତାକୁ ଯେମିତି ଦୂରେଇ କାର୍ଯ୍ୟକ୍ରମ ଆଗକୁ ନେବା, ସେ ଦିଗରେ ଚେଷ୍ଟା କରିବା। ପଞ୍ଚାୟତରେ ହିଁ ସରପଞ୍ଚ ମାନେ ବିଜୁ ଜନତା ଦଳର ସବୁ, ଦେଖିବେ ସମିତି ସଭ୍ୟ ସବୁ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ୱାଇସ୍ ଚେୟାରମ୍ୟାନ ସବୁ। ତେଣୁ ପଞ୍ଚାୟତ ସ୍ତରରେ ଆଉ ବିଜେପି କୋଉଠି ରହିଲା? ବିଜେପି କୋଉଠି ରହିନାହିଁ। ବିଜୁ ଜନତା ଦଳ ପୁରା ଟାଣ ଭାବରେ ମଜବୁତ ହେଇ ରହିଛି। ସେଇ ସଂଗଠନଟାକୁ ଆମେ ଆଗେଇ ନେବା ପାଇଁ ଚେଷ୍ଟା କରିବା ଉଚିତ। ନୂଆ ଭାବରେ ଗଠନ କରିବା ପାଇଁ ଜିଲ୍ଲାପାଳ ତାର କାର୍ଯ୍ୟଭାର ନେଇଛନ୍ତି। ସରକାର ତାଙ୍କୁ କାର୍ଯ୍ୟଭାର ଦେଇଛନ୍ତି ଯେ ଏତିକି ଏନ୍ଏସି ବଢିବ, ସେତିକି ଏନ୍ଏସି ବଢିବା ଉପରେ ବିଜ୍ଞପ୍ତି ଜାରି ହେଇଛି। ବିଜ୍ଞପ୍ତି ଜାରି ପ୍ରକାରେ ଭୋଟର ତାଲିକା ସଂଶୋଧନ ହବ। ଭୋଟର ତାଲିକା ସଂଶୋଧନ ହେଇକି ପୁଣି ବିଜ୍ଞାପନ ବାହାରିବ ଏବଂ ସେଇ କାର୍ଯ୍ୟକ୍ରମ ତାକୁ ଆଗକୁ ନେଲା ବେଳେ ଦେଖିବେ ଯେ ଯେତେଟା ଏନ୍ଏସି ଅଧିକ ହେଲା, ତାକୁ ଆଉ କେତେଟା ନିର୍ବାଚନ ମଣ୍ଡଳୀ ବଢିବ, ତା ଉପରେ ସରକାର ଏବଂ ନିର୍ବାଚନ କମିଶନ ତାକୁ ଆଲୋଚନା କରିବେ ଏବଂ ତାକୁ ପ୍ରକାଶ କରିବେ। ନିର୍ବାଚନ ତ ବିଜୁ ଜନତା ଦଳର ରହିଛି। ମେୟର ମଧ୍ୟ ଏବେ ଜନତା ଦଳର ଅଛନ୍ତି। Vice chairman, deputy mayor ମଧ୍ୟ ପଞ୍ଚାୟତରେ ଏହାର ରହିଛନ୍ତି, ଏନ୍ଏସି ମ୍ୟୁନିସିପାଲିଟିରେ। ତେଣୁ ସଦସ୍ୟ ମଧ୍ୟ ପୁରା ଭରପୁର ଅଛନ୍ତି। ତେଣୁ ଅସୁବିଧା କିଛି ନାହିଁ। ଆମମାନେ ମିଡ଼ିଆ ବାଲାଙ୍କୁ ମୁଁ ଅନୁରୋଧ କରିବି, ଆଗକୁ ଭୁଲ ତଥ୍ୟ ନ ଦେଇ ଦେଖିବେ ଯେ ଜନତା ଦଳର ଲୋକମାନେ ସମସ୍ତେ ଏକତ୍ରିତ ହେଇ କାମ କରିବେ ଏବଂ ପୁନର୍ବାର ଜନତା ଦଳ ଆଉଥରେ କ୍ଷମତାକୁ ଆସିବ, ସେ ଆଶା ଭରସା ଆମ ନେତା। ତେଣୁ ବସିଲା ମାନେ ରାଜନୀତି ବାଲାର ଆଲୋଚନା କଣ, କୋଉଠି କଣ କରିବା, କୋଉଠି କଣ ଉପାୟ କରିବା, କୋଉଠି କୋଉ ଲୋକଙ୍କୁ ଉପରକୁ ନେବା, ଲୋକଙ୍କର ସେବା କରିବା, ଏ ଉପରେ ତୁଙ୍ଗ ନେତାମାନଙ୍କ ସହିତ ଆଲୋଚନା। ତୁଙ୍ଗ ନେତାମାନେ ନିଶ୍ଚିତ ଭାବରେ ଏ ଆଲୋଚନାରେ ଭାଗ ନିଅନ୍ତି ଏବଂ ସେ ଉପଦେଶ ଦିଅନ୍ତି, ଏ କାମ କର। ତାଙ୍କର ଉପଦେଶକୁ ଆମେ ମାନିବା ଉଚିତ। ଉପଦେଶକୁ ମାନି ସେଇ କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବରେ ତୁଙ୍ଗ ନେତାମାନଙ୍କର ଆଶା ଭରସା ପରିପୂର୍ଣ୍ଣ ହବ, ଆମର ଆଶା ଭରସା ପରିପୂର୍ଣ୍ଣ ହବ, ସୁପ୍ରିମୋଙ୍କର ଆଶା ଭରସା ପରିପୂର୍ଣ୍ଣ ହବ। ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।